ତମ ବାପା ଜେଜେ ତମକୁ କ'ଣ ଖାଇବାକୁ ଦେଇଥିଲେ କି ଯେହେତୁ ତମେ ଏତେ ବୟସ ବଞ୍ଚିଲ? ଆମେ ତ ଆଜିକାଲିକା ପିଲା 60 ବର୍ଷ ହେବ ବଞ୍ଚୁନୁ। ଭାଇ, କହନା ସେ କଥା। ଆଉ କହନା ସେ କଥା, ସେ ଦୁଃଖ କଥା, ସେ କାହାଣୀ କଥା କହନା, କହିପାରିବିନି। ତମେମାନେ ଭଲରେ, ତମ ବାପା ତେମେ ଭଲରେ ଚଳିବ। ମୁଁ ଯୋଉ ଦୁଃଖରେ ଉତୁରିଛି, ସେଗୁଡ଼ା ଭଗବାନ ଉତାରିଛନ୍ତି, ବୁଝିଲୁ ଆଜ୍ଞା? ନାଇଁ ଜେଜ, ତମେ ଯୋଉ ଜାଗା ଠିକ୍, କିନ୍ତୁ ସେତେବେଳେ ଯୁଗରେ ତ ଏତେ ଖାଇବା ତ ନଥିଲା ନା। ଖାଇବା ନଥିଲା। ତମେ ଯୋଉ ଜିନିଷ ଖାଇଥିଲ, ଦେଶୀ ଜିନିଷ ଖାଇଛ ବୋଲି ଆଜି ଏତିକି ଷ୍ଟେଜ୍ ଦେଇଥିଲ। ସେଗୁଡ଼ାକ ସେ ଭଗବାନ ସେ କି ଜିନିଷ ଦେଇଥିଲେ, ଆମେ କି ଅମୃତ ଖାଇଛୁ, କିନ୍ତୁ ଏଇନେ କଣ ଦେଶୀ ଜିନିଷ ନାହିଁ? ହଁ, କିନ୍ତୁ ଆମେ ଖାଉନୁ। ନା, ଆଉ ଦେଶୀ ଜିନିଷ ଏଇନେ କଣ ନାହିଁ? ଲୋକ ବା ଖାଇ ଆଉ ଜଗା ଉଠଉଛି ଏ ପଟ। ବୁଢ଼ା ଷ୍ଟ୍ରଙ୍ଗ ଏବେ ବି ସୁଦ୍ଧା। ଯାହା ହଉ, ଏତିକି ତମେ ବଞ୍ଚିଲା, ଭଗବାନଙ୍କ ପ୍ରକାର ମୁଁ ଆଶୀର୍ବାଦ, ଭଗବାନ ମୁଣ୍ଡିଆ ମାରୁଛି, ଏମିତି ହସି ହସି ଜୀବନ କଟିଯାଉ। ଯାହା ହଉ, ଏମିତି 75 77 ବର୍ଷ ହେଲାଣି ତମକୁ। ହଁ। ହେଲା, ଏମିତି ଆଉ ଖୁସି ଆମ ଜୀବନଟା ଚାଲିବ ତମ ଆଗରେ, କାହିଁକି ନା ଆମେ 60 ବର୍ଷ ଆଜିକାଲି ଛୁଆ ନା, 60 ବର୍ଷ ଏବେ ଯାଉନୁ। ନାଇଁ, ମୁଁ କହୁଛି ଗୋଟେ କଥା, ଆଜିକାଲି ଯୁଗରେ 60 ବର୍ଷରେ ବଞ୍ଚୁନାହାନ୍ତି। ବାପା ତ ପୁଅ ପଳଉଛି କି ନା? ନାଇଁ ଜେଜ, କିନ୍ତୁ ଦେଖିଲା ଯୁଗରୁ ତମକୁ ପାଗଳ ପରି କାହିଁ ହଉଛୁ? ତୁ ତ ଭଲ ପିଲାଟେ, ତୁ କାହିଁ ପାଗଳ ପରି ହେଇକିରି ଇଏ ହଉଛୁ ମୋତେ ଗଞ୍ଜେଇ ଖାଇକିରି? ମୁଁ ଜେଜ ତମକୁ ଭିଡ଼ିଓ କରିବାର କାରଣ କ'ଣ କହିଲ? ଶୁଣ, ମୋତେ ବୃଦ୍ଧ ଲୋକଙ୍କ ସହିତ ବହୁତ ବଢ଼ିଆ ଲାଗେ ଜେଜ। ନାଇଁ, ସବୁ ବୃଦ୍ଧ ନୁହଁ, ଗୁଡ଼େ ଅଛନ୍ତି ଖରାପ। ମାନେ ସମସ୍ତଙ୍କ ସମାନ କି? 5ଟା ଆଙ୍ଗୁଠି ସମାନ ଦେଶ ଚାଲନ୍ତାନି। ତାହେଲେ ମୁଁ ତମକୁ କହୁଥିଲି ଜେଜ, ଖରାପ ସମ୍ମାନ କେତେ ଖରାପ ବ୍ୟବହାର କରିଛି? ନା, ଯିଏ କରିଛି ବି ତାକୁ ଶିକ୍ଷା ଦେଇଛୁ। ଏ କିଏ ମାଷ୍ଟର, ମୁଁ ଜାଣିଛି। ଆଉ ଏମିତି ହସୁଥା ଯେ ପାନ ଫାନ ଖାଇପାରୁଛ? ହଁ। ପାନ ପଡ଼ିଆ, ଦାନ୍ତ ଫାନ୍ତ ପ୍ରୋବ୍ଲେମ୍ ସେମିତି କିଛି ନାହିଁ। ହଉ, ଜଗନ୍ନାଥ ତମକୁ ଭଲରେ ରଖନ୍ତୁ। ହେଲା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।